ଦେଖନ୍ତୁ ଏ ଭିତରେ ମୁଁ ମୋଠୁ ବେଶୀ ଟ୍ରଲ୍ କେହି ହେଇନଥିବେ, ସୋ ଜାଣିଛି କେମିତି ବହୁତ ହି ପ୍ରୋବ୍ଲେମ୍ ହେଇଛି, ବ୍ରେକ୍ଡାଉନ୍ ହେଇଛି, ଡିପ୍ରେସନ୍ ହେଇଛି, ସବୁ ହେଇଛି, ବଟ୍ ଆଇ ନୋ ହାଉ ଟୁ ହ୍ୟାଣ୍ଡେଲ୍ ଇଟ୍ ନାଓ। ସୋ ଟ୍ରଲ୍ କରିବାର ଅଛି କରନ୍ତୁ, ନେଗେଟିଭ୍ ଭ୍ୟୁ ଆସିଲେ ବୁଝିପାରୁନାହାନ୍ତି, ଭ୍ୟୁ ହିଁ ମୋର। ସୋ ଠିକ୍ ଅଛି ଚାଲୁ, ଆଉ ଆଇ ଏମ୍ ମଚ୍ ମୋର ମୋଟିଭେଟେଡ଼। ଅନେକ ବାଧାବିଘ୍ନ ସହିଲା ପରେ ବି ପୁଣି ଥରେ ମାର୍କେଟକୁ ଆସିଛନ୍ତି କାରଖାନା ଭାଉଜ, ଆଉ ପରଷୁଛନ୍ତି ନିଜର ସୁଆଦିଆ ଖାଦ୍ୟ। ତେବେ ଏଥରର ଠିକଣା ବଦଳିଛି, ଏଥର ମାଷ୍ଟର କ୍ୟାଣ୍ଟିନ୍ ନୁହେଁ କି ଆଜି ପାର୍କ ପାଖ ନୁହେଁ, ଏଥର ଖୋଲିଛି ରାମ ମନ୍ଦିର ପାଖରେ ଏକ କାରଖାନା। ଆଉ ଲୋକଙ୍କର ସେମ୍ ଭଲ ପାଇବା, ସେମ୍ ଇଚ୍ଛା, ସେମ୍ ଉତ୍ସାହ ଦେଖିବାକୁ ମିଳିଛି ଆଜି ଯେତେବେଳେ ପ୍ରଥମଥର ଓପନ୍ ହେଇଛି ଏକ କାରଖାନା। ହଁ, ଆମ ଅଫିସ୍ ଏଇ କ୍ୟାମ୍ପସ୍ ଭିତରେ, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ନର୍ମାଲି ସୋସିଆଲ୍ ମିଡ଼ିଆରେ ଏତେ ଗୁଡ଼ା ଦେଖିଥିଲୁ, କେବେ ଫେସ୍ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏଠୁ ଖାଇଲୁ, ଖାଇବା ଭଲ ଥିଲା, ଘରୋଇ ଖାନା, ତ ହୋପ୍ଫୁଲି ହେଲ୍ଦି ଫୁଡ଼ ଆମ ପାଇଁ ବେଟର। ଏଟଲିଷ୍ଟ ଆମେ ଟିକେ ଅଫିସ୍ କ୍ୟାମ୍ପସ୍ରେ ପାଇଗଲୁ ଖାଇବା ସ୍ଥାନରେ, ଆଉ କ୍ଲିନ୍ ବି ଥିଲା। ନୋ ଡାଉଟ୍ ମୁଁ ଟିକେ ଲେଟ୍ ହେଇଗଲା, ଅଦରୱାଇଜ୍ ଖାଇବା ଭଲ ଅଛି। ବହୁତ ଭଲ ଥିଲା। ମୁଁ ଏବେ ରିସେଣ୍ଟଲି ଜଷ୍ଟ ମାର୍କ କରିଥିଲି, ଜଣେ ଭାଇ କହିଲେ ନାଇଁ ମାନେ ଭେଜ୍ ସରିଗଲାଣି ଆମେ ପଳେଇ ଯାଉଛୁ, ସେ ଦିଦି ଜଣେ କହିଲେ କି ଆପଣ ଖାଲିରେ ଯାଆନ୍ତୁ ମିଠା ଗୋଟେ ଖାଇଦେଇକି ଯାଆନ୍ତୁ, ସେ ପଇସା ବି ରିଟର୍ଣ୍ଣ କଲେ, ଆଉ ସେଇ ମାନେ ତା ୱେ ଅଫ୍ ବିହେଭିଅର୍ ବହୁତ ମାନେ ବହୁତ ଭଲ ଥିଲା, ତ ସେଇଟା ହିଁ ମନ। ପ୍ରଥମେ ନମସ୍କାର, ଧନ୍ୟବାଦ ଆସିଥିବାରୁ। ଆଉ ୟେସ୍, ବହୁତ ସାରା ଷ୍ଟ୍ରଗଲ୍ ପରେ ଏଗେନ୍ ବି ଓପେଣ୍ଡ ଆୱାର କାରଖାନା। ଆଗକୁ ବି ଯଦି କିଛି ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ, ଅପ୍ଟିମିଷ୍ଟିକ୍ ଅଛୁ, ଯଦି ପ୍ରୋବ୍ଲେମ୍ ହେଲା ଆଉଥରେ ଓପନ୍ କରିବୁ। ମ୍ୟାମ୍, ବାରମ୍ବାର କାହିଁକି ପ୍ରୋବ୍ଲେମ୍ ଆସୁଛି? ଆପଣ ଦୋକାନ ଦେଲେ ସେତେବେଳେ ବି ଷ୍ଟାର୍ଟ ହେଲା, ଆପଣ ବାହାରେ ବି ଦେଉଥିଲେ ସେତେବେଳେ ବି ପ୍ରୋବ୍ଲେମ୍ ହେଲା, କାହିଁକି ବାରମ୍ବାର ଏ ପ୍ରୋବ୍ଲେମ୍? ସେଇଟା ତ ମୁଁ ଜାଣିନି, ଏବେ ଯାଏଁ ଜଣାପଡ଼ୁନି କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପ୍ରୋବ୍ଲେମ୍ ହେଉଛି। ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ, ଆଗକୁ ଖୋଲିକି ରଖୁ। ଦେଖନ୍ତୁ ଏ ଭିତରେ ମୁଁ ମୋଠୁ ବେଶୀ ଟ୍ରଲ୍ କେହି ହେଇନଥିବେ, ସୋ ଜାଣିଛି କେମିତି ବହୁତ ହି ପ୍ରୋବ୍ଲେମ୍ ହେଇଛି, ବ୍ରେକ୍ଡାଉନ୍ ହେଇଛି, ଡିପ୍ରେସନ୍ ହେଇଛି, ସବୁ ହେଇଛି, ବଟ୍ ଆଇ ନୋ ହାଉ ଟୁ ହ୍ୟାଣ୍ଡେଲ୍ ଇଟ୍ ନାଓ। ସୋ ଟ୍ରଲ୍ କରିବାର ଅଛି କରନ୍ତୁ, ନେଗେଟିଭ୍ ଭ୍ୟୁ ଆସିଲେ ବୁଝିପାରୁନାହାନ୍ତି, ଭ୍ୟୁ ହିଁ ମୋର। ସୋ ଠିକ୍ ଅଛି ଚାଲୁ, ଆଉ ଆଇ ଏମ୍ ମଚ୍ ମୋର ମୋଟିଭେଟେଡ଼। ମ୍ୟାମ୍, ଏଠି ଯେଉଁ ଆରମ୍ଭ କରିଛନ୍ତି, ଏଠି କିଛି ବିଏମ୍ସି ଇସ୍ୟୁ ହେବାର ଅଛି କି ନା, ସବୁ ପ୍ରୋଭିଜନ୍ ନେଇକି ଆସୁଛନ୍ତି? ସେଇଟା ମୁଁ କେମିତି ଜାଣିବି, ବିକଜ୍ ଆମକୁ ତ କୋପରେଟିଂ ସାର୍ ଯେଉଁ ଅଛନ୍ତି ଆମ ଅଫିସ୍, ସେ ପ୍ରୋଭାଇଡ଼୍ କରୁଛନ୍ତି ସ୍ପେସ୍, ତ ଆଇ ଗେସ୍ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ, ଆମ ପାଖରେ ଅଛି ସବୁ କିଛି ଅଛି, କିଛି ପ୍ରୋବ୍ଲେମ୍ ହେବ ନା। ମ୍ୟାମ୍, ଆଜିଠାରୁ ଆରମ୍ଭ ହେଲା, କେତେଟାରୁ ଆରମ୍ଭ କରିଥିଲେ? ଆଜି ଗୋଟେ ହେଇଗଲା ଆଣ୍ଡ୍ ସରିଗଲା, ୱାନ୍ ଆଣ୍ଡ୍ ହାଫ୍ ଆୱାର୍ ଭିତରେ ସରିଗଲା। ଆଜି କ'ଣ କ'ଣ ଆଇଟମ୍ ରଖିଥିଲେ? ଆଜି ଭାତ ଡାଲି, ପଣସ କଠା, ଆଳୁ ତରକାରୀ ହେଇଥିଲା ଯେହେତୁ ସିଜନାଲ ସେଇଟା, ଆଣ୍ଡ୍ ଖଟା ହେଇଥିଲା ଗୋଟେ ଅଙ୍ଗୁର ଆଣ୍ଡ୍ ଏଭ୍ରିଥିଙ୍ଗ ପଡ଼ିକି ଗୋଟେ ଟମାଟୋ ଖଟା ହେଇଥିଲା, ଆଉ ପୁର ପିଠା ଗୋଟେ ହେଇଥିଲା, ଆଣ୍ଡ୍ ଆରିସା ପିଠା ହେଇଥିଲା, ଆଉ ଗୁଲାବଜାମୁନ ହେଇଥିଲା, ସାଲାଡ଼, ଆଉ ମାଛ। ଆଜି ମାଛ ଅଲଗା ହେଇଥିଲା, ଆଜି ଆକ୍ଚୁଆଲି ସାଧା ଆଣିବୁ ଭାବୁଥିଲୁ, ବଟ୍ ମାଛ ବହୁତ ଲୋକ କମେଣ୍ଟ କଲେ ମାଛ ପାଇଁ, ତ ମାଛ ନେଇକି ଆସିଥିଲୁ ବେସର, ଏତିକି ଆଇଟମ୍ ଆସିଥିଲା। ଆଉ ମ୍ୟାମ୍, କାଲିଠୁ କେଉଁ ଟାଇମ୍ ରହିବ? କାଲିଠୁ ସେମ୍ ଟାଇମ୍ ଗୋଟେ ଏରିଆ ଓପନ୍ ହେବ, ଆଣ୍ଡ୍ ଯେତେ ଦେରି ଲୋକ ଆସିବେ ସେତେ ଓପନ୍ ହେଇକି ରହିବ। ମ୍ୟାମ୍, ଇଭିନିଂ ଟାଇମ୍ରେ ଯେଉଁ ଆରମ୍ଭ କରିଥିଲେ କିଛି ଆଇଟମ୍, ସେଇଟା ରଖିବେ ନା ବର୍ତ୍ତମାନ? ଏବେ ପାଇଁ ବନ୍ଦ ରହିବ, ଆଗକୁ ଦେଖିବାକୁ ହେଉଛି। ଆଜ୍ଞା ମ୍ୟାମ୍, ଆଜି କେତେ ଲୋକ ଆସିଥିଲେ? ଜାଣିପାରିଲିନି ମୁଁ କିଛି, ଆକ୍ଚୁଆଲି ଆସିଥିଲି, ଲୋକ ଆସିଲେ, ଯେଉଁମାନେ ସପୋର୍ଟ କଲେ ବହୁତ ଭଲ ଲାଗିଲା, ଏମିତି ସପୋର୍ଟ କରିଥାନ୍ତୁ, ଖାଇବା କଥା, ନିଆଁ ପାଣି କଥା, କେବେ ଏପଟ ସେପଟ ହେଲେ ମୋତେ ବୁଝାନ୍ତୁ, କମେଣ୍ଟ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, ଆଜି ଏଇଟା ଚେଞ୍ଜ ହେବ, ମୁଁ ଚେଞ୍ଜ କରିକି ନେକ୍ସଟ ଆଉ ଭଲ କରିକି ଆସିବି। ମ୍ୟାମ୍, ଯେତେ ଥର ବନ୍ଦ ହେଉଛି ଯେତେ ଥର ଖୋଲୁଛି, କିନ୍ତୁ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନି ଏସବୁ ଜିନିଷର, ସେମାନେ ସେତିକି ଭଲ ପାଇବା ଦେଉଛନ୍ତି, କେମିତି ଦେଖନ୍ତି ଏସବୁ? ମୁଁ ବହୁତ ଖୁସି, ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିପାରୁଛି କି ସେମାନେ ବି ଚାହୁଁଛନ୍ତି କି ନାରୀ ସଶକ୍ତିକରଣ, ନାରୀ ଆଗକୁ ବଢ଼ନ୍ତୁ, ତାକି ତାଙ୍କର ଆଗକୁ ଯେଉଁ ଝିଅ ଅଛନ୍ତି ସେମାନେ ବି ଦେଖିକି ଇନ୍ସପାୟାର୍ ହୁଅନ୍ତୁ ଏଣ୍ଡ୍ ଆଗକୁ ବଢ଼ନ୍ତୁ, ଚାହେ ଯେତେ ଟ୍ରଲ୍ ହଉ, ନେଗେଟିଭ୍ଲି ନିଅନ୍ତୁ ନାହିଁ, ଆପଣଙ୍କ ଲାଇଫ୍ ଆପଣଙ୍କ ଲାଇଫ୍ର ମାନେ ମର୍ଜି କି ମାଲିକ ହେ, ତ ଆପ ନିଜର କ୍ୟାରିୟର୍ ବନାନ୍ତୁ, ଆଗକୁ ବଢ଼ନ୍ତୁ, ହାର ମାନନ୍ତୁ ନାହିଁ। ଟେଷ୍ଟ ଅଛି କିନ୍ତୁ ଆଜି ଭାତ ପୁରା ନରମ ଯାଉଅଛି, ସାଧାର କିଛି ନାହିଁ ଆଇଟମ୍। ପ୍ରାଇସ୍ ହିସାବରେ ଖାଇବା ଭଲ ଅଛି? ହଁ, ପ୍ରାଇସ୍ ହିସାବରେ ଠିକ୍ ଅଛି। ଆଜ୍ଞା,
ସାର୍ ଅନେକ ଦିନ ପରେ ପୁଣି ଥରେ କାରଖାନା ଖୋଲିଛି, ପୁଣି ଥରେ ଲୋକମାନେ ତାଙ୍କ ପସନ୍ଦିଦାର ଜାଗାରେ ଖାଦ୍ୟ ପାଇବେ, କେମିତି ଦେଖୁଛନ୍ତି? ଅନେକ ଦିନ ହେଲା ତ ବନ୍ଦ କରିଥିଲେ ତାଙ୍କୁ, ତାଙ୍କ ଅନେକ ଦିନ ପରେ ଫେରେ କାରଖାନା ଖୋଲିଛି, କ'ଣ ହେଉଛି, କେତେ ଦୂର ଯାଉଛି? ଖାଦ୍ୟକୁ ନେଇ ଲୋକଙ୍କର ମିଶ୍ରିତ ପ୍ରତିକ୍ରିୟା ମିଳିଛି, କିନ୍ତୁ ଭଲ ପାଇବାରେ ଆଜ୍ଞା 1% ବି ଏଠି କମି ଦେଖିବାକୁ ମିଳୁନି। କାରଖାନା ଖୋଲାଯିବାର ଘଣ୍ଟାଟେ ଭିତରେ ସବୁ ପ୍ରକାରର ଖାଦ୍ୟ ଶେଷ ହୋଇସାରିଛି। ଆପଣ ବି ଦେଖିପାରୁଥିବେ ଆମେ ଏଇଠି ରହିଛେ କାରଖାନା ଆଗରେ, କେଉଁଭଳି ଭାବେ ଲୋକ ଘେରିକି ଅଛନ୍ତି ଏବଂ ତାଙ୍କର ଖାଇବା ବି ସରିସାରିଲାଣି। ତେବେ ଆଗକୁ କ'ଣ ହେବାକୁ ଯାଉଛି କାରଖାନାର ଭବିଷ୍ୟତ, ଏ କାରଖାନା ଚାଲୁ ରହିବ କି ପୁଣି ଥରେ ବନ୍ଦ ହେବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସୌମ୍ୟତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।